ରାଜ୍ୟରେ ଜୁନ୍ 17ରୁ ଖୋଲିବନି ସ୍କୁଲ। କରୋନା ପାଇଁ ପୁଣି ଘୁଞ୍ଚିଲା ସ୍କୁଲ ଖୋଲିବା ସମୟ ସୀମା। ସ୍ଥିତି ଅନୁଧ୍ୟାନ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ଆଜି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମହାମାରୀ ମୁକାବିଲା ପାଇଁ ସାରା ଦେଶରେ ଜୁନ୍ ଯାଏଁ ଲକ୍ଡାଉନ୍ ଅବଧି ବୃଦ୍ଧି କରାଯାଇଛି। ଏହା ସହିତ ଶିକ୍ଷାନୁଷ୍ଠାନ ଖୋଲିବା ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ଗାଇଡ୍ଲାଇନ୍ ଅନୁସାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜୁଲାଇରେ ସ୍କୁଲ ଖୋଲିବାକୁ ଅନୁମତି ରହିଛି। ଆଉ କେନ୍ଦ୍ରୀୟ ମାର୍ଗଦର୍ଶିକା ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ଆଉ ଏସବୁ ଦୃଷ୍ଟିରେ ରଖି ସ୍ଥିତିର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେବେଳେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ ମତାମତ ରଖିଛନ୍ତି ଓଷ୍ଟା ଓ ଅଭିଭାବକ ମହାସଂଘ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ପରିବର୍ତ୍ତେ ନବମରୁ ଦ୍ୱାଦଶ ପାଠପଢ଼ା ଯଥାଶୀଘ୍ର ଆରମ୍ଭ କରିବାକୁ ବିଚାର କରାଯିବ ବୋଲି ଉଭୟ କହିଛନ୍ତି। ବର୍ତ୍ତମାନର ଯେଉଁ ଆମର ଓଡ଼ିଶାର କରୋନାର ସ୍ଥିତି ଦେଖି ଜୁନ୍ 17ରେ ସ୍କୁଲରୁ ନ ଖୋଲିବା ପାଇଁ ଆମେ ଏକ ଆଲୋଚନାରେ ସେଠି ସ୍ଥିର ହୋଇଥିଲା ଏବଂ ସେହି ଅନୁସାରେ ଆମ ବିଭାଗ ତରଫରୁ ଏକ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛି। ଲକ୍ଡାଉନ୍ 4ର ଯେଉଁ ସରିବା ପରେ 30 ତାରିଖ ପରେ କେନ୍ଦ୍ରର ଯେଉଁ ଗାଇଡ୍ଲାଇନ୍ ଆସିଛି ସେ ଗାଇଡ୍ଲାଇନ୍ରେ ମଧ୍ୟ ଜୁଲାଇ ପ୍ରଥମ ସପ୍ତାହରେ ସ୍କୁଲ କଲେଜ ଖୋଲିବା ସମ୍ପର୍କରେ ରାଜ୍ୟ ସରକାରମାନେ ତାଙ୍କର ନିଷ୍ପତ୍ତି ନେବେ ସେ ସମୟର ଅବସ୍ଥାକୁ ଦେଖିକି ବୋଲି ମଧ୍ୟ ଗାଇଡ୍ଲାଇନ୍ରେ ଆସିଛି। ତେଣୁ ସେ ଦୃଷ୍ଟିକୋଣରୁ ଜୁନ୍ 17ରେ ଯେଉଁ ସ୍କୁଲ ଖୋଲିବା ପାଇଁ ଥିଲା ଜୁନ୍ 17ରେ ସ୍କୁଲ ଖୋଲୁନାହିଁ। ରାଜ୍ୟ ସରକାର ତୁରନ୍ତ ଶିକ୍ଷକ ନିଯୁକ୍ତ କରନ୍ତୁ ଏବଂ ଉଚ୍ଚ ଶ୍ରେଣୀ ପାଇଁ ନବମ ଦଶମ ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ଅନ୍ତତଃ ପକ୍ଷେ ଶ୍ରେଣୀଗୁଡ଼ିକୁ ଅଲଗା ଅଲଗା କରିକିରି 30 ପିଲାରେ ଗୋଟିଏ ଗୋଟିଏ ଶ୍ରେଣୀ କରିକିରି ପାଠପଢ଼ା ନିଶ୍ଚିତ ଭାବରେ ଠିକ୍ ସମୟରେ ଆରମ୍ଭ ହେବା ଉଚିତ। କେନ୍ଦ୍ର ସରକାର ଯେଉଁ ନୂଆ ଗାଇଡ୍ଲାଇନ୍ କରିଛନ୍ତି ଯେ ଜୁଲାଇ ମାସରେ ପରିସ୍ଥିତିକୁ ଅନୁଧ୍ୟାନ କରି ରାଜ୍ୟ ସରକାର ବା ନିଷ୍ପତ୍ତି ନେବେ, ଏଭଳି ପରିସ୍ଥିତିରେ ଆଜି କହିପାରିବାନି ଯେ ଜୁଲାଇରେ ଆମେ ଖୋଲିଲା ବେଳେ ସ୍ଥିତି ଆସିବ। ମୁଁ ତ ଏକମତ ହେବି 9th ଆଉ 10th ଉପର ସ୍ତରକୁ ଖୋଲାଯାଉ। ସେପଟେ ଆସନ୍ତାକାଲିଠୁ ଯୁକ୍ତ 2 ଅନ୍ଲାଇନ୍ରେ ଖାତା ଦେଖା ଆରମ୍ଭ ହେବ। 2ଟି ପର୍ଯ୍ୟାୟରେ 36ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ମୂଲ୍ୟାଙ୍କନ କରିବେ ମୂଲ୍ୟାୟନକାରୀ। ପ୍ରଥମ ସିଫ୍ଟ ସକାଳ 7:30ରୁ ମଧ୍ୟାହ୍ନ 12:30 ଏବଂ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 1:30ରୁ ସନ୍ଧ୍ୟା 6 ଯାଏଁ ମୂଲ୍ୟାୟନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଜୁନ୍ 8 ତାରିଖରୁ ଅଫ୍ଲାଇନ୍ରେ ଖାତା ମୂଲ୍ୟାୟନ ହେବ। କୋଭିଡ୍ ଗାଇଡ୍ଲାଇନ୍ ସହ ମୂଲ୍ୟାୟନ କେନ୍ଦ୍ରକୁ ବିଶୋଧନ କରି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ 2ର ବଳକା 23ଟି ପରୀକ୍ଷା ହେବ ଓ 45 ଦିନ ଭିତରେ ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। +2ର ଖାତା ଦେଖା ଆସନ୍ତା କାଲିଠାରୁ ଆପଣଙ୍କର +2ର ଖାତା ଦେଖା ପ୍ରଥମେ ଅନ୍ଲାଇନ୍ରେ ଯେଉଁଟାକି ଆମର ସାଇନ୍ସ ଆଉ କମର୍ସ ଆମର ଅନ୍ଲାଇନ୍ରେ ଖାତା ଦେଖା ଆମ ପ୍ରକ୍ରିୟା ଆରମ୍ଭ ହେଉଛି। ଗୋଟେ ସପ୍ତାହ ପରେ ଭୋକେସନାଲ୍ ଏବଂ ଆର୍ଟ୍ସ ଅଫ୍ଲାଇନ୍ରେ ଖାତା ଦେଖା ଘଟଣା ଆରମ୍ଭ ହେବ। ଏବଂ ଆପଣମାନେ ଜାଣିଛନ୍ତି 23ଟା ପେପର ସାଇନ୍ସ ଆର୍ଟ୍ସ କମର୍ସ ଏବଂ ଭୋକେସନାଲ୍ ହୋଇକରି 23ଟା ପେପର ମଧ୍ୟ ପରୀକ୍ଷା ହୋଇନାହିଁ, ଯାହାକୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ହେବା ପାଇଁ ତା'ର ଆମର +2 ପରିଷଦ ତା'ର ଘଟଣା କାର୍ଯ୍ୟକ୍ରମ ଜାରି ରଖିଛି। କରୋନା ପରିସ୍ଥିତି ଉପରେ ନଜର ରଖାଯାଇଛି। ସ୍ଥିତି ଦେଖି ରାଜ୍ୟରେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍।